ବାଇଫ୍ କଲ୍ୟାଣୀ ସମନ୍ୱିତ ପ୍ରାଣୀ ସମ୍ପଦ ବିକାଶ କାର୍ଯ୍ୟକ୍ରମ ଅନ୍ତର୍ଗତ ଗୋ ବିକାଶ କାର୍ଯ୍ୟକ୍ରମ 2010 ମସିହାରୁ ଆରମ୍ଭ ହୋଇ ଗତ 7 ବର୍ଷ ହେଲା କାର୍ଯ୍ୟ କରୁଛି। ଓଡ଼ିଶାର ଅନୁଗୁଳ, ବଲାଙ୍ଗୀର, ବରଗଡ଼, ବୌଦ୍ଧ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ସମ୍ବଲପୁର ଓ ସୋନପୁର ଆଦି 10ଟି ଜିଲ୍ଲାରେ ଥିବା ପ୍ରାୟ 100ଟି ଗୋ ବିକାଶ କେନ୍ଦ୍ର ଅଧୀନରେ ଏହି କଲ୍ୟାଣୀ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଉଅଛି। ଗୋ ବିକାଶ କାର୍ଯ୍ୟକ୍ରମକୁ ଅଧିକ ସଫଳ କରିବା ପାଇଁ ଏହି ସମସ୍ତ ଜିଲ୍ଲାରେ ଘାସ ଚାଷ ବା ଫୋଡର ବିକାଶ କାର୍ଯ୍ୟକ୍ରମ ମଧ୍ୟ କାର୍ଯ୍ୟକାରୀ ହେଉଛି। ଗୋ ବିକାଶ କାର୍ଯ୍ୟକ୍ରମରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ଆର୍ଟିଫିସିଆଲ ଇନ୍ସେମିନେସନ୍ ବା କୃତ୍ରିମ ଗର୍ଭଧାରଣ କରାଇବା, ଅର୍ଥାତ୍ ଆମ ରାଜ୍ୟରେ ଥିବା ଦେଶୀ ଗାଈଙ୍କ ଗର୍ଭରେ ଜର୍ସି, ଏଚ୍ଏଫ୍, ଗିର୍ ପରି ଉତ୍ତମ ପ୍ରଜାତିର ଷଣ୍ଢଙ୍କଠାରୁ ସଂଗୃହୀତ ଓ ହିମିକୃତ ଶୁକ୍ର ବ୍ୟବହାର କରି କୃତ୍ରିମ ପ୍ରଜନନ ମାଧ୍ୟମରେ ଉତ୍ତମ ବାଛୁରୀ ଜନ୍ମ କରାଇବା। ମୁଖ୍ୟତଃ ଆମ କାମ ହେଲା, ଗାଈ ଗରମ ହେଲେ ଆମେ ଚାଷୀଙ୍କ ପାଖକୁ ଯାଇ ଗାଈକୁ ଆମେ ଇନସେପ୍ସନ୍ କରିବୁ, ମାନେ କୃତ୍ରିମ ଗର୍ଭଧାରଣ କରିବୁ। ଏହା ହେଲା ଆମର କାମ, ଯାହା ପାଇଁ ଆମକୁ ବାଇଫ୍ ପ୍ରଶିକ୍ଷଣ ଦେଇକି ରଖିଛି। ଏହା ଆମ ରାଜ୍ୟରେ ଥିବା ଗାଈ ଗୋରୁଙ୍କର କ୍ଷୀର ଦେବା କ୍ଷମତା ବୃଦ୍ଧି ସହ ଗୋପାଳକମାନଙ୍କ ଆୟ ବୃଦ୍ଧିରେ ସହାୟକ ହେବ। ସେହି ଉଦ୍ଦେଶ୍ୟରେ ବାଇଫ୍ କଲ୍ୟାଣୀ କାର୍ଯ୍ୟକ୍ରମ ମଧ୍ୟରେ ଗୋ ବିକାଶ ସେବା 2011 ମସିହାଠାରୁ ଲୋକଙ୍କ ନିକଟରେ ନିୟମିତ ଭାବେ ପହଞ୍ଚାଇ ଦିଆଯାଉଛି। କାଳକ୍ରମେ ଲୋକମାନେ ମଧ୍ୟ ଏହି ସେବାର ଗୁରୁତ୍ୱ ଉପଲବ୍ଧି କଲେ ଓ ସେମାନଙ୍କ ଘରେ ଥିବା ଗାଈଙ୍କଠାରେ କୃତ୍ରିମ ପ୍ରଜନନ କରାଇବାକୁ ଆଗଭର ହେଲେ, କାରଣ ସେମାନେ ଏହାର ଯଥେଷ୍ଟ ଲାଭ ପାଇଲେ। ମୁଁ ପହିଲା ଗୋଟେ ଗାଈ ରଖିଥିଲି, କଲ୍ୟାଣୀ ଆଡ଼ୁ କିନି କ'ଣ ମୋତେ ଗୋଟେ ପ୍ରୋତ୍ସାହନ ମିଳିଲା। ସେ ଗୋଟେ ଗାଈନୁ ମୁଁ ଏହା 5 ଫୁଟ ଗାଈ କରିପାରିଲି। ମୋତେ ବହୁତ କଲ୍ୟାଣୀ ସହଯୋଗ ମିଳିଛି, ତାଙ୍କର କିନି ଭଲ ଭେରାଇଟିର ମଞ୍ଜି ଆଣିକିରି ଦେଲେ ଗାଈମାନଙ୍କୁ। ସେଇ ଗାଈମାନେ ଫେରିକିନି ଆମର ଛୁଆ କଲେ, ଫେରିକିନି ତାଙ୍କରନୁ ମୁଁ ଗୁରସ୍ ବହୁତ ପାଇଲି, 2 ପଇସା ବିକି ପାରିଲି, ମୋର କୁଟୁମ୍ବ ଭଲସେ ଚଲେଇ ପାରିଲି। ଓମ୍ଫେଡ଼ ସୋସାଇଟିକି ମୁଁ ଗୁରସ୍ ଦେଉଛେ, ମୁଁ ଅନ୍ୟ କିନି ବାହାରିଆ ସଂସ୍ଥା କି ନା ଦେବାର କିଛି। ଓମ୍ଫେଡ଼ ସୋସାଇଟିନୁ ଭଲ ବ୍ୟାଙ୍କ ଆକାଉଣ୍ଟରେ ପଇସା ମିଳୁଛେ। ଏବେ ତ ମହିଳା ସୋସାଇଟି ହେଇଛେ, ମାନେ ମୋର ମିସେସ୍ ନାଁରେ ଅଛେ କିନି ଆମର ଏଟିଏମ୍ କାର୍ଡ଼ ଫାର୍ଡ଼ ସବୁ କିନି ପୁରା ଏକଦମ ରେଡ଼ି ଅଛି। ସବୁ ଯେତେବେଳେ ପଇସା ଚାହିଁଲା 10 ଦିନ ଥରେ ବିଲ୍ ଆମକୁ ମିଳୁଛି। ରେଟ୍ଟା ଖାଲି ରେଟ୍ଟା 24 ଟଙ୍କା 25 ଟଙ୍କାରେ ଆମେ ବିକୁଛୁ ଗୁରସ୍ଟା। ଆଉ ଘରେ ଏହା ଜିନି ଏକଲା ଜଣେ ମୁଇଁ କରିମି ବୋଲି ଗାଈ ତ ନାଇଁ ହେଇପାରେ, ମୋର ତ ଆର୍ ବି ଗାଈ ଅଛନ୍, ମୋର ମିସେସ୍ ମୋତେ ବହୁତ ସହଯୋଗ କରସନ୍, ମୋର ଝିଅ ବି ଅଛି କିନ୍ତୁ ବହୁତ ସହଯୋଗ କରସନ୍। ଆମେ ଗାଈର ପିଛା ଦି ସମସ୍ତେ ଲାଗିଛୁ ଆଜ୍ଞା, ସମସ୍ତେ ପୁରା କିନି କିଏ ଖର୍ଚ୍ଚି ପକାଲା, କିଏ ଘାସ କାଟିଲା, ଏନ୍ତା କିନି ସବୁ ଲାଗିକି ଆମେ ଗାଈର ଆମକୁ ନି ଆମର କୁଟୁମ୍ବ ପୋଷି ନେଉଛି। ଏହା ଜିନି ଆମର ଘରେ ଏହା ଜିନି ମୁଇଁ ଅଛେ, ମୋର ମିସେସ୍ ଅଛନ୍, ମୋର ପୁଅ ଗୋଟେ ଅଛି, ଆଉ ଝିଅ ଗୋଟେ ଅଛି, ମା ବୁଢ଼ୀ ମା ଅଛନ୍, ସମସ୍ତେ ଲାଗିଛନ୍ ପୁରା ଗାଈ। ଗାଈ ସବୁବେଳେ ଆମକୁ କିନି ଗୋଟେ ସ୍ନେହର ପୁରା କିନି ଆମେ ପୁରା ରଖିଛୁ ଗାଈ। ସଉକ ଆମର ବହୁତ ଗାଏ, ଆମକୁ 2 ପଇସା ବୋଲି ମିଳୁଛି ଗାଈ କନୁ। ଗାଈମାନଙ୍କୁ ଆମକୁ ଏତେ ଭଲ ଲାଗୁଛି କିନି ଆମେ ନାଁ ବି ଦେଇଛୁ। ଯେତେବେଳେ ପହିଲା ଯେତେବେଳେ ଛୁଆ ହେଲା କିନି ଆମର କଲ୍ୟାଣୀ ଆଉ ଯେନ୍ ଏଆଇ କରିକିରି ଆମକୁ ଯେନ୍ ପହିଲା ଛୁଆଟା ମିଳିଲା, ଆମର ଗୋଟେ ଗାଈ ଯେନ୍ ଆଣିଥିଲି ତାଙ୍କ ନାଁ ହିଁ କଲ୍ୟାଣୀ ଦେଇଛି। ଏତେ କଲ୍ୟାଣୀ ଏଇଟା କିନି ଏଇଟା ହେଲା ତାର ନାଁ କଲ୍ୟାଣୀ। ଏତେ ସୁତର ଗାଏ ଯେ କିନି ତାର ଗୁଡ଼ ଧରୁନି ଲାଇନ ଧରୁନି କିଛି ନାହିଁ, କଲ୍ୟାଣୀ ଏଇଟା ସବୁ କଲ୍ୟାଣୀ ସବୁ ଏଇଟା ସବୁ କଲ୍ୟାଣୀର ସବୁ ଏଇଟା। କିନ୍ତୁ ପରିଶ୍ରମ ଲାଗୁଛି କିନି ପରିଶ୍ରମ ନା କଲେ 2 ପଇସା ନାଇଁ ମିଳେ, ପରିଶ୍ରମ ଲାଗି ବୋଲିକିରି ଏହା ଚିନି ଆମେ 2 ପଇସା କମେଇ ପାରିଛୁ। ଆମର ଆର୍ଥିକ ପରିସ୍ଥିତି ଆଗର ଅପେକ୍ଷା ଏହା ଚିନି ଆମେ ହାତେ 2 ପଇସା 500 ବାହାର କର ବୋଲେ ବାହାର କରିପାରୁଛୁ। ଆମର ଆଗ ଏନ୍ତା ଥିଲା ଯେ ଆମେ କିନି କାହାକେ 10 ଟଙ୍କା କିଣାଡ଼େ ଗଲେ ବି କିନି ଆଜ୍ଞା ଦେଇଥିଲୁ ବୋଲି ଉଧାର ମାଗୁଥିଲୁ,
ଏହା ଜିନିଷ ସବୁ ନା ପଡ଼୍ବାର୍। ଆର୍ ଗାଏ ଲାଗି ମୁଇଁ ଫେରିକିନି ଗାଏ ଲାଗି ତିରିଶ ହଜାର ଦେଇକିରି କିନି ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ବି ଘିନିପାରିଲି ସେ ଗାଈ ପଇସାରୁ। ପ୍ରଥମେ ମାସକୁ ପ୍ରତି ଗୋ ବିକାଶ କେନ୍ଦ୍ର ଅଧୀନରେ ହାରାହାରି 25 କୃତ୍ରିମ ଗର୍ଭଧାରଣ ହେଉଥିବା ବେଳେ ଗଲା 7 ବର୍ଷ ମଧ୍ୟରେ ତାହା ବୃଦ୍ଧି ପାଇ ଏବେ ମାସକୁ ହାରାହାରି 79 ପହଞ୍ଚିଗଲାଣି। ଏପରିକି ଚନ୍ଦନଭାଟି, ବିଶିପଡ଼ା, ସିକୁଆଁ ଓ ଦୁର୍ଗାପୁର ପରି କେତେକ କେନ୍ଦ୍ରରେ କୃତ୍ରିମ ଗର୍ଭଧାରଣ ହାରାହାରି ମାସକୁ 200 ମଧ୍ୟ ହେଲାଣି। ଏହା ନିଶ୍ଚିତ ରୂପେ କଲ୍ୟାଣୀ କାର୍ଯ୍ୟକ୍ରମର ଏକ ବିଶେଷ ସଫଳତା, କାରଣ ଏବେ ଚାଷୀମାନେ ପ୍ରଜାତି ଅନୁଯାୟୀ କୃତ୍ରିମ ଗର୍ଭଧାରଣ କରିବାକୁ ଚାହିଁଲେଣି। ଏହା ପଛରେ ଥିବା ପ୍ରକୃତ କାରଣ ହେଲା ଯେ ବର୍ଗୀକୃତ ବା ସର୍ଟେଡ୍ ସିମେନ୍ ଦ୍ୱାରା ଚାଷୀମାନେ କେବଳ ମାଈ ବାଛୁରୀ ପାଇପାରୁଛନ୍ତି। ଏହି ମାଈ ବାଛୁରୀ ବଡ଼ ହେଲେ ଗୋପାଳକମାନେ ଅଧିକରୁ ଅଧିକ ଦୁଗ୍ଧ ଉତ୍ପାଦନ କରିପାରୁଛନ୍ତି। ଏବେ ଓଡ଼ିଶାରେ ବାଇଫ୍ ଦ୍ୱାରା ସର୍ଟେଡ୍ ସିମେଣ୍ଟ ପହଞ୍ଚି ପାରିଛି। ପୂର୍ବରୁ ସିମେଣ୍ଟ ସଂଗ୍ରହ କଲା ପରେ ଆମେ ସିଧାସଳଖ ତା'ର ବ୍ୟବହାର କରୁଥିଲୁ, କୌଣସି ସର୍ଟିଂ କରୁନଥିଲୁ। କିନ୍ତୁ ଏଇ ସର୍ଟେଡ୍ ସିମେଣ୍ଟ କୌଶଳରେ ଏବେ ୱାଇ କ୍ରୋମୋଜୋମ୍କୁ ଅଲଗା କରିଦିଆଯାଉଛି, ଫଳରେ ସିମେଣ୍ଟରେ ଅଧିକରୁ ଅଧିକ ଏକ୍ସ କ୍ରୋମୋଜୋମ୍ ରହୁଛି, ଯାହାଦ୍ୱାରା ମାଈ ବାଛୁରୀ ଜନ୍ମ ହେବାର ସର୍ବାଧିକ ସମ୍ଭାବନା ରହୁଛି। ଏହାର ନିଶ୍ଚିତ ଫଳ ବାଇଫ୍ କଲ୍ୟାଣୀ ଗୋ ବିକାଶ କାର୍ଯ୍ୟକ୍ରମ ଅନ୍ତର୍ଗତ ସମସ୍ତ ଅଞ୍ଚଳରେ ଦେଖିବାକୁ ମିଳୁଛି। ଏବେ ଜମି ଚାଷ ପାଇଁ ଲୋକେ ଅଧିକରୁ ଅଧିକ ପାୱାର ଟିଲର ଓ ଟ୍ରାକ୍ଟର ଆଦି ବ୍ୟବହାର କରୁଥିବାରୁ ଅଧିକ ଦୁଗ୍ଧ ଉତ୍ପାଦନ ପାଇଁ ମାଈ ବାଛୁରୀଟିଏ ପାଇବାକୁ ଲୋକେ ଅଧିକ ଆଗ୍ରହୀ ହେଉଛନ୍ତି। ମୁଁ ଏଇ ଗୋଟେ ଦେଶୀ ଗାଈ ରଖିଥିଲି, ଦେଶୀ ଗାଈରୁ ବାହାର କରି ସିନ୍ଧି ବାହାର କଲି, ତାପରେ ଜର୍ସି ବାହାର କଲି। ଏହା ବହୁତ କ୍ଷୀର ଦେଉଛି, ଆର ଆହୁରି 15-16 ଲିଟର ଦେଉଥିଲା, ଏବେ ଟିକେ ଟିକେ କମିଗଲା। ଏବେ ଆମକୁ କଲ୍ୟାଣୀ ଭଲ ସାହାଯ୍ୟ କରୁଛି। ଆମର ଗାଈ 10 ଲିଟର ଗୁରସ୍ ଦେଉଛେ, ସାପଟ ରଖିଛୁ, କଲ୍ୟାଣୀ ସବୁ ଦେଉଛେ। ସେଟା ଆମର ଜୟପାଲି ଆର୍ ବସନ୍ତପୁର ଆରୁ ଗଲା ଯେ ଆଞ୍ଜଲା ଦେଇଥିଲେ, ମେସିନ୍ ଦେଇଥିଲେ, ଡଙ୍ଗା ଦେଇଥିଲେ, ସବୁ ଉଷ କଷା ସବୁ ଦେଉଛନ୍, ଡାକିଲେ ବି ହେଉଛନ୍, ସୁଜାପତ୍ର ସବୁ ଦେଉଛନ୍। ଅନ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ସହଯୋଗ କଲ୍ୟାଣୀ ତରଫରୁ ଯୋଗାଇ ଦିଆଯାଉଛି, ତା ମଧ୍ୟରେ ରହିଛି ଗାଈଙ୍କ ଗର୍ଭ ପରୀକ୍ଷା ବା ପ୍ରେଗନାନ୍ସି ଡାଇଗ୍ନୋସିସ୍ ଓ ବାଛୁରୀର ଯତ୍ନ ବା କାଲଭିଂ ଫଲୋଅପ୍। ଏହା ବ୍ୟତୀତ ବିଭିନ୍ନ ସମୟରେ ଇନଫର୍ଟିଲିଟି କ୍ୟାମ୍ପ ଓ ଡାଏରୀ ଟ୍ରେନିଂ ଭଳି ବିକାଶମୂଳକ କାର୍ଯ୍ୟ ମଧ୍ୟ କଲ୍ୟାଣୀ ତରଫରୁ କରାଯାଉଛି, ଯାହାର ପ୍ରଚୁର ଲାଭ ଚାଷୀମାନଙ୍କୁ ସହଜରେ ମିଳିପାରୁଛି। କଲ୍ୟାଣୀ ତରଫରୁ ଯେଉଁ ଗାଈଙ୍କୁ କୃତ୍ରିମ ଗର୍ଭଧାରଣ କରାଯାଇଥାଏ, ସେଠାକାର ଗୋ ବିକାଶ କେନ୍ଦ୍ରର ମୁଖ୍ୟଙ୍କ ଦ୍ୱାରା ଗର୍ଭଧାରଣର ପରୀକ୍ଷା ନିୟମିତ ରୂପେ କରାଯାଇଥାଏ ଓ 9 ମାସ ପରେ ସେହି ଗାଈ ବାଛୁରୀ ଦେବା ପରେ ସେହି ବାଛୁରୀର ଯତ୍ନ ନେବାକୁ ମଧ୍ୟ ପଦକ୍ଷେପ ନିଆଯାଇଥାଏ। ବାଇଫ୍ କଲ୍ୟାଣୀ କାର୍ଯ୍ୟକ୍ରମ ମଧ୍ୟରେ ବିଭିନ୍ନ ସମୟରେ ଇନଫର୍ଟିଲିଟି କ୍ୟାମ୍ପ କରାଯାଇ ଗାଈମାନଙ୍କ ପରୀକ୍ଷା କରାଯାଇଥାଏ। ଡାକ୍ତରମାନଙ୍କୁ ଡାକି କ'ଣ କଲେ ସମସ୍ୟାର ସମାଧାନ ହେବ ସେ ସମ୍ପର୍କରେ ଚାଷୀମାନଙ୍କୁ ଅବଗତ କରାଯାଇଥାଏ। କେଉଁ ପଦକ୍ଷେପ ନେଲେ ଗାଈମାନେ ବିଭିନ୍ନ ରୋଗରୁ ସୁରକ୍ଷା ପାଇବେ ସେ ସମ୍ପର୍କରେ ମଧ୍ୟ ଚାଷୀମାନଙ୍କୁ ସଚେତନ କରାଯାଇଥାଏ। କଲ୍ୟାଣୀ ପକ୍ଷରୁ ଟ୍ରେନିଂ କ୍ୟାମ୍ପ ଆୟୋଜନ କରି ଗୁହାଳ କିପରି ବନାଇବାଠାରୁ ଆରମ୍ଭ କରି ଗୁହାଳର ଯତ୍ନ କିପରି ନିଆଯିବ ଓ ବାଛୁରୀଙ୍କୁ କିପରି ବଢ଼ାଇବ ସେ ସମ୍ପର୍କରେ ଚାଷୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଏ। ଏକ୍ସପୋଜର ଭିଜିଟ୍ ମାଧ୍ୟମରେ ପ୍ରତି କେନ୍ଦ୍ରରୁ 20 ଜଣ କରି ବଛା ବଛା ଅଗ୍ରଣୀ ଗୋପାଳକମାନଙ୍କୁ ଓଡ଼ିଶାର ଅନ୍ୟତ୍ର ଥିବା ବଛା ବଛା ଫାର୍ମ ବୁଲି ଦେଖିବାକୁ ନିଆଯାଏ। ସେଠାକାର ଗାଈମାନଙ୍କୁ କିପରି ରଖାଯାଉଛି, କିଭଳି ଖାଇବାକୁ ଦିଆଯାଉଛି ଓ କିଭଳି ଯତ୍ନ ନିଆଯାଉଛି ତାହା ଦେଖି ସେମାନଙ୍କର ଦୃଷ୍ଟିଭଙ୍ଗୀ ଉନ୍ନତ ହୁଏ।
ସେହିଭଳି କଲ୍ୟାଣୀର ଆଉ ଏକ ପଦକ୍ଷେପ ହେଲା ବାଛୁରୀ ମେଳା ଆୟୋଜନ। ଏହି ମେଳାରେ ଚାଷୀମାନେ ପରସ୍ପରର ବାଛୁରୀ ଦେଖିବାର ସୁଯୋଗ ପାଆନ୍ତି। ବାଛୁରୀଗୁଡ଼ିକର ସ୍ୱାସ୍ଥ୍ୟ ଓ ଗଠନକୁ ନେଇ ସେମାନେ ପରସ୍ପର ମଧ୍ୟରେ ପ୍ରତିଯୋଗିତା କରନ୍ତି। ଏହାଦ୍ୱାରା ବାଛୁରୀର ଯତ୍ନ ନେବା ଦିଗରେ ସେମାନେ ଅଧିକ ସଚେତନ ହୁଅନ୍ତି। ଦୁଇ ବର୍ଷ ହେଉଛି ଏଇଟା ଡାଏରୀ ଆରମ୍ଭ କରିଛେଁ। ସାଙ୍ଗେ ଆମର କଲ୍ୟାଣୀ ଗୋଟେ ସଂସ୍ଥା ଅଛି, ସେ ବି କୋଅପରେଟ୍ କରୁଛି ଆର୍ଟିଫିସିଆଲ ଇନ୍ସିମେସନ୍ ଲାଗି 100% HF ର ଦେଉଛେ। ଏବେ ତ ସକ୍ସେଲ୍ ଆସି ଆସିଲାନ, ଆଉ ତାଙ୍କ ଲାଗି ଖାଦ୍ୟପେୟ ଲାଗି ଘାସ ବି ଟିକେ ଦରକାର। ଆମେ ହାଇବ୍ରିଡ଼ ପିଅର ଲଗେଇଥିଲୁ 2.75 ଏକର୍ସ, 2 ଏକର 75 ଡିସମିଲ, ଆଉ ଭାବୁଛେଁ ଆଉ ଟିକେ ଘାସ ବଢ଼ାମି। କଲ୍ୟାଣୀ ସବୁ ରକମ ଆଉଛନ୍, ତାଙ୍କ ଷ୍ଟାଫ୍ ଆଜ୍ଞା ବରାବର ରହୁଛନ୍। ଇ ଆମର ଛୁଆମାନଙ୍କୁ କେମିତି ମେଣ୍ଟେନାନ୍ସ ଅଛି ତାହାକୁ ଦେଖୁଛନ୍, ଘାସ ସିଡ୍ସ ଦେଇଛନ୍, ଆମକୁ ଚାରା ଦେଇଛନ୍। ହାଇବ୍ରିଡ଼ ନେପିଅର ଯେନ୍ ଲଗା ହେଇଛେ ଏଇଟା କଲ୍ୟାଣୀ ବାଲି ଦେଇଛନ୍। ଏହା ବ୍ୟତୀତ ଖାଦ୍ୟରେ ପ୍ରୋଟିନ୍ ପରିମାଣ ବୃଦ୍ଧି ନିମନ୍ତେ ଆଜୋଲା ପ୍ରସ୍ତୁତ ପ୍ରଣାଳୀ ଓ ନଡ଼ାକୁ କିପରି ୟୁରିଆ ଦ୍ୱାରା ଟ୍ରିଟମେଣ୍ଟ କରିବାକୁ ହୁଏ ଚାଷୀମାନଙ୍କୁ ତାହାର ପ୍ରଶିକ୍ଷଣ ଦିଆଯାଉଛି। ଓଡ଼ିଶାର ଲୋକମାନେ ଆଜୋଲା ବିଷୟରେ ଆଦୌ ଜାଣିନଥିଲେ। କଲ୍ୟାଣୀ ତରଫରୁ 9 ଫୁଟରୁ 7 ଫୁଟ ପରିମିତ ସ୍ଥାନରେ ଆଜୋଲା ଚାଷ ବିଷୟରେ ଚାଷୀଙ୍କ ଆଗରେ ଡେମନଷ୍ଟ୍ରେସନ ଦିଆଯାଇ ସେମାନଙ୍କୁ ବୁଝାଇ ଦିଆଗଲା ଯେ ଏହା 25-35% ଅଧିକ ପ୍ରୋଟିନ୍ ପ୍ରଦାନ କରେ ଓ ତାହା ଗାଈମାନଙ୍କ ଭଲ ସ୍ୱାସ୍ଥ୍ୟ ପାଇଁ ଅତି ଦରକାରୀ। ଏବେ ଦେଖିବାକୁ ଗଲେ କଲ୍ୟାଣୀ ଗୋ ବିକାଶ କାର୍ଯ୍ୟକ୍ରମ ଅନ୍ତର୍ଗତ ପ୍ରାୟ ପ୍ରତ୍ୟେକ ଚାଷୀ ଆଜୋଲା ଚାଷ ନିଶ୍ଚୟ କରୁଛନ୍ତି, କାରଣ ଏହାଦ୍ୱାରା ବିନା ଖର୍ଚ୍ଚରେ ସେମାନଙ୍କ ଗାଈଙ୍କ ସ୍ୱାସ୍ଥ୍ୟ ଭଲ ରହୁଛି। ଏଇଟା ହେଉଛି ଆଗେ ଆଜୋଲା, ଏଇଟା ଦେଖିବାକୁ ସବୁଜ ଦେଖାଯାଉଛି। ଏଇଟା ଗାଈ ଖାଇଲେ ଏଥିରେ ପ୍ରୋଟିନ୍ ଅଂଶ ଥିବାରୁ ତାର କ୍ଷୀର ପରିମାଣ ବଢ଼ୁଛି। ଏଟାକେ ଖୁଆବାରଟା ଦାନା କୁଣ୍ଡା ଯେତେବେଳେ ଦିଆହେଉଛି ସେ ସାଙ୍ଗେ ମିକ୍ସ କରିକିରି ଦିଆହେଉଛି ଏଇଟାକେ। ଆର୍ ଏଇଟା ଗାଈ ବାରି ଭଲ ଖାଉଛନ୍, ଏଇଟା ତାକୁ ଖାଇବାର ଲାଗି ବି ଭଲ ଲାଗୁଛି। ମିକ୍ସ କରିକିରି ଦେଲେ ଖାଲି ଆଜୋଲାକେ ଦେଲେ ଖାଇବାର ନାହିଁ, ଯଦି କୁଣ୍ଡା ସାଙ୍ଗେ ଦାନା ମିକ୍ସ କରିକିରି ଦେଲେ ସେଟା ଭଲ ଖାଉଛନ୍। ନଡ଼ା ଓ ଘାସକୁ କାଟିକରି ଖାଇବାକୁ ଦେଲେ ଗାଈମାନେ ତାହାକୁ ସହଜରେ ହଜମ କରିପାରନ୍ତି। ସେଥିପାଇଁ କଲ୍ୟାଣୀ କାର୍ଯ୍ୟକ୍ରମ ମଧ୍ୟରେ ଚାଷୀମାନଙ୍କୁ 5000 ହସ୍ତଚାଳିତ ଚାପ୍ କଟର ବା ନଡ଼ା କଟା ଯନ୍ତ୍ର ସହ ଖାଇବା ନିମନ୍ତେ ଦସ୍ତା ପାତ୍ର ଓ ସିମେଣ୍ଟ କୁଣ୍ଡ ବା ଫିଡିଂ ଟ୍ରଫ୍ ଯୋଗାଇ ଦିଆଯାଇଛି। ଏହି ଫିଡିଂ ଟ୍ରଫ୍ରେ ଗାଈଙ୍କୁ ଖାଇବାକୁ ଦେବା ଦ୍ୱାରା ଖାଦ୍ୟ ନଷ୍ଟ ହେଉନାହିଁ, ଫଳରେ ଚାଷୀର ଖର୍ଚ୍ଚ ପରିମାଣ ବହୁତ କମ୍ ହେବା ସହ ଅଧିକ ଦୁଗ୍ଧ ଉତ୍ପାଦନ ହୋଇପାରୁଛି। ପଚିଶ ବର୍ଷ ଆଗରୁ ମୋ ବାପା ଗୋଟେ ଗାଈ ରଖିଥିଲେ, ଆଉ ଗୋଟେ ଗାଈରେ ଆମେ ସେମିତି ଚଲୁଥିଲେ, ଆମେ ସେତେବେଳେ ତ ଛୋଟ ଛୋଟ ଥିଲୁ ଆଜ୍ଞା। ଆଉ ତାପରେ ଆସ୍ତେ ଆସ୍ତେ କରି ଗାଈ ସଂଖ୍ୟା ବଢ଼ିଲେ, ତାରୁ
ଓ ଏଇ ବି ଆମେ କୃତ୍ରିମ ଏଇ କରିକିରି ଆମେ ଗାଈ ଶଙ୍କର ଆମର ଜର୍ସି ଗାଈ ମାନେ ଆଗେ ବାହାର କରିଦେଲୁ ହେଲେ ତାପରେ ଆସ୍ତେ ଆସ୍ତେ କରି ଆମ କଲ୍ୟାଣୀ ସଂସ୍ଥା ଓଡ଼ିଶାକୁ ଆସିଲା ସୋନପୁରକୁ ପ୍ରମାଣପୁରକୁ ଆସିଲା ପ୍ରଥମେ ତ ଏଇ କବାଲି ଆମେ ଏଇ ସେଣ୍ଟର ଆମର ପ୍ରମାଣପୁରକୁ ନେବାରେ ପଡ଼ୁଥିଲା ତାପରେ ଆଇଲା ଅବତାରୁ ଆମର ଏଇ ଫୋନ୍ କଲେ ତାମାନେ ଗାଈ ଗରମ ହେଲେ ଘରକେ ଆସିକରି ଏଇ କରିକି ଯାଉଛନ୍ ବର୍ତ୍ତମାନ ଯେନ୍ତାକି ଆମର ଜର୍ସି ହଷ୍ଟିନ୍ ଆମର ଭଲ ଭଲ ଭେରାଇଟିର ତାମାନେ ଗାଈମାନେ ବାହାରୁଛନ୍ ଯେନ୍ଟା 15-17 ଲିଟର ଯାଏ ଗୁରସ୍ ଦେଇପାରୁଛନ୍ ବର୍ତ୍ତମାନ ଆଉ ସେଥିର୍ ଭିତରେ ଆମେ ପଟେ ଗାଈରୁ ଆଜ୍ଞା 20-30 ପାଖାପାଖି ଗାଈ ବିକିଲୁନ ଆଉ ଗାଈ ଭଲ ଭଲ ଗାଈମାନେ ରଖୁଛୁ ଆଉ ଯେନ୍ଟା ବେତେ ଦୁଇ ବେତ ବାଦ ପରେ ତାକୁ ବିକି ଦେଉଛୁ ଆମେ ଆଉ ନୂଆ ନୂଆ ଗାଈମାନେ ବାହାରୁଛୁ ନାହିଁ ଆମର ଗାଈରେ ଆମର ଦାନା ପରିମାଣ ଆମେ କମ୍ କରୁଛୁ ଆଉ କଲ୍ୟାଣୀ ହେଲା ବେଳରୁ ଆମେ ତା ମୁଁ ଘାସ ତାମାନେ ଚାରା ଦେଲି ଆମକୁ ଆମକୁ ନେପିଅର ଦେଲେ ତାରୁ ଆମକୁ ସିଗ୍ନାଲ ଘାସ ବିଷୟ ବତାଲେ ତାପରେ ଆମକୁ ବାଇରା ସରଗମ ଓଟ ଜବ ଓଟ ଦାରୁ ମକା ଏଇ ସବୁ ବିହନ ମାନେ ଆମକୁ ଦେଲେ ତାପରେ ଆମେ ଏଇଟା ଚାଷ ଘାସରେ ଲଗାଲୁ ଘାସ ଚାଷ ଲଗାଲୁ ଆଉ ଦାନା ଆମକୁ ଖର୍ଚ୍ଚରେ ବି କମିଗଲା ଆଉ ଘାସ ବେଶୀ ହେବାରେ ଆମକୁ ବେନିଫିଟ୍ ବି ବେଶୀ ପାଇପାରିଲୁ ଆମେ ଆଉ ଗରମ ବି ଏଇନି ଟାଇମ୍କେ ଟାଇମ୍ ଠିକ୍ ହେଇପାରୁଛୁ ଏଇନିକା ଗୋ ସମ୍ପଦର ସାମଗ୍ରିକ ବିକାଶ ପାଇଁ ଉପଯୁକ୍ତ ଗୋ ଖାଦ୍ୟ ଯଥେଷ୍ଟ ଗୁରୁତ୍ୱ ରଖେ ଲୋକେ ସାଧାରଣତଃ ଗୋ ଖାଦ୍ୟ ରୂପେ ଦାନା ଖାଇବାକୁ ଦିଅନ୍ତି କିନ୍ତୁ ଏହାଦ୍ୱାରା ଖର୍ଚ୍ଚ ଅଧିକ ହୁଏ ଓ ଗାଈଙ୍କ ସ୍ୱାସ୍ଥ୍ୟ ଭଲ ରହେ ନାହିଁ ସେଥିପାଇଁ ବାଇଫ୍ କଲ୍ୟାଣୀ ତରଫରୁ ଘାସ ବା ଫଡର୍ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ଚାଷୀମାନଙ୍କୁ ଉଭୟ ସାମୟିକ ବା ସିଜନାଲ୍ ଓ ସବୁଦିନିଆ ବା ପେରେନିଆଲ୍ ଘାସ ଚାଷ କରିବାକୁ ପ୍ରୋତ୍ସାହିତ କରାଯାଉଛି ମୁଁ ଘାସ ଚାଷ 3 ଏକର କରିଛି ଏଇଠି ଓଟ ଲଗାଇଛି 1.5 ଏକର ପର୍ଯ୍ୟନ୍ତ ଯାହା ବର୍ଷ ସାରା 3 ଥର କାଟିପାରୁଛୁ ଆଉ ଏଇଠି ସରଗମ 1 ଏକର କରାଯାଇଛି ଏହା ବି ବର୍ଷକ 3 ଥର ଆମେ କାଟିପାରୁଛୁ ଆଉ ଗାଁ ପାଖରେ ନେପିଅର 0.5 ଏକର କରିଛି ତାହା ବର୍ଷ ସାରା ସବୁଦିନ ଉତ୍ପାଦନ କରାହେଉଛି ଆଉ ମୋର 14 ପଟ ଗାଈ ଅଛନ୍ ଆଉ ଗାଈ ବଛୁରୀ ମିଶି 30 ପଟ ଅଛନ୍ ଆଜ୍ଞା ତାହା ସବୁଜ ଘାସ ଆମେ ସବୁଦିନ ପାଇଁ ପାଇପାରୁଛୁ ଖାଦ୍ୟ ତାର ପୂରଣ କରିପାରୁଛୁ ଘାସ ଖୁଆଇବା ଦ୍ୱାରା ଚାଷୀଙ୍କର ସବୁଠୁ ବଡ଼ ଲାଭ ହେଲା ଯେ ଗାଈ ଅଧିକ ପରିମାଣରେ ଦୁଗ୍ଧ ଦେବା ସହ ସେହି ଦୁଗ୍ଧରେ ଅଧିକ ପ୍ରୋଟିନ୍ ରହିଲା ଓ ତାହା ଅଧିକ ବହଳିଆ ହେଲା ସେହି ଦୁଗ୍ଧକୁ ବିକ୍ରି କରି ଚାଷୀମାନେ ଅଧିକ ଲାଭବାନ ହେଲେ ଏହିସବୁ ଘାସ ଓ ଫଡର୍ ଚାଷ କରି ମଞ୍ଜି ଉତ୍ପାଦନ ଓ ସଂରକ୍ଷଣ କରିବା ପାଇଁ ସମ୍ବଲପୁର ଜିଲ୍ଲା ଚିପିଲିମାଠାରେ 100 ଏକର ସ୍ଥାନରେ ବାଇଫ୍ କଲ୍ୟାଣୀ ପକ୍ଷରୁ ଏକ ଉତ୍ପାଦନ କେନ୍ଦ୍ର ସ୍ଥାପନ କରାଯାଇଛି ସେଠାରେ ଆଧୁନିକ ଉପାୟରେ ମଞ୍ଜି ଉତ୍ପାଦନ ଓ ସଂରକ୍ଷଣ କାର୍ଯ୍ୟ କରାଯାଉଛି ମୁଁ 2011 ଏଠି କାମ କରି ଆସୁଛି ଏପର୍ଯ୍ୟନ୍ତ ଏଇଟା ବାଇଫ୍ର କଲ୍ୟାଣୀ ସିଡ୍ ପ୍ରଡକ୍ସନ୍ ଫାର୍ମ ଏଠି ଫଡର୍ ସିଡ୍ ପ୍ରଡକ୍ସନ୍ ହୁଏ ଆଉ ଏଇଟା ହେଉଛି 100 ଏକରର ଫାର୍ମ ଯେତେବେଳେ 2011 ଚାଲୁ ହେଲା ଏ ଫାର୍ମ ପୁରା ଜମିଟା ପୁରା ବଞ୍ଜର ଥିଲା ତାପରେ ଏହାକୁ ଲ୍ୟାଣ୍ଡସ୍କେପିଂ ମାନେ ଲ୍ୟାଣ୍ଡ ଡେଭଲପମେଣ୍ଟ ବହୁତ ଗଛ ଥିଲା ଜଙ୍ଗଲ ଟାଇପ୍ର ଥିଲା ଏହାକୁ JCB ଦ୍ୱାରା କାର୍ଯ୍ୟ କରାଇକି ଟ୍ରାକ୍ଟର ଦ୍ୱାରା ହଳ କରାହେଇକି ଏହାକୁ ସମାନ କରାଗଲା ତାପରେ 30 ପ୍ଲଟକୁ ଏହାକୁ ବିଭକ୍ତ କରାହେଇଛି ଏ 100 ଏକର ଫାର୍ମକୁ 30 ପ୍ଲଟକୁ ଛୋଟ ପ୍ଲଟ କରାଯାଇ ତାକୁ 152 ପ୍ଲଟ କରାହେଇଛି ସବୁଜ ଖାଦ୍ୟ ଫସଲର ଏଠି ମଞ୍ଜି ଉତ୍ପାଦନ କରିବା ପାଇଁ ପ୍ରସ୍ତୁତ କରାଗଲା ପାଣିର ଆବଶ୍ୟକତା ହେଲା ହୀରାକୁଦ ଡ୍ୟାମ୍ରୁ ପାୱାର ଟ୍ରେନ୍ ଆସିଛି ଚିପିଲିମାକୁ ସେଠୁ ଜଳ ଲିଫ୍ଟ କରାଯାଇ ସେଠି ଗୋଟେ ପମ୍ପ ହାଉସ୍ ତିଆରି କରାଗଲା ସେଠୁ ଜଳ ଉଠା ହେଇକି ଗ୍ରାଭିଟେସନାଲ ଫୋର୍ସରେ ସବୁଆଡ଼କୁ ପାଣି ପହଞ୍ଚାଗଲା ଏଠି ଆମର ଯେଉଁ 100 ଏକର ଫାର୍ମ ଅଛି ଏଠି 80 ଏକର ହେଉଛି ଜଳସେଚିତ ଆଉ 20 ଏକର ହେଉଛି ଜଳସେଚିତ ନୁହେଁ ରେନ୍ଫେଡ଼ ଏରିଆ ତ ମେନ୍ଲି ଆମର ଏଠି ଚାଷ ଆରମ୍ଭ ହୁଏ ଅଗଷ୍ଟରୁ ମାଟିକୁ ଉର୍ବର କରିବା ପାଇଁ ଆମେ ଧରିଚା ଫସଲ କରୁ ଯେଉଁଟାକି ଆମେ 40 ଦିନରେ ତାକୁ ଟ୍ରାକ୍ଟର ଦ୍ୱାରା ମାନେ ଲୁହା ଚକ ଲଗାଇକି ତାକୁ ଆମେ ମାଟିରେ ମିଶାଇ ଦେଉ ତାପରେ ସେଇଟା କ'ଣ ହୁଏ ଜଳସେଚନ ୱାଟର ହୋଲ୍ଡିଂ କାପାସିଟି ତା'ର ବୃଦ୍ଧି ହୁଏ ଆଉ ମାଟିର ଉର୍ବରତା ବି ବଢ଼େ 152 ପ୍ଲଟରେ କେଉଁ ଜାଗାରେ କେଉଁ ଫସଲ ହେବ ସେଇଟା ଆମର ବର୍ଷ ଆରମ୍ଭରୁ ପ୍ରସ୍ତୁତ କରାଯାଏ ତ ଏଠି 2 ପ୍ରକାର ସବୁଜ ଖାଦ୍ୟ ଫସଲ ଉତ୍ପାଦନ କରାହେଉଛି ଏଇଟା ଶସ୍ୟଜାତୀୟ ଆଉ ଗୋଟେ ଛୁଇଁଜାତୀୟ ଶସ୍ୟଜାତୀୟ ଆପଣଙ୍କର ମକା ଯବଧାନ ହାତିଆ ଘାସ ଛୁଇଁଜାତୀୟ ଫସଲରେ ଆମର ଅଛି ବରଗୁଡ଼ି ଆଉ ରାଇସ୍ ବିଏ Thank you.
ମକାର ଯେଉଁ ଭେରାଇଟି ଅଛି ଆଫ୍ରିକାନ୍ ଟଲ୍, ଏଠି ତା'ର ମଞ୍ଜି ପ୍ରସ୍ତୁତ କରାଯାଏ। ଜବଧାନ, ବାଜରା ଆଉ ହାଇବ୍ରିଡ଼ ନେପିୟର ଆଉ କାଉପି, ରାଇସ୍ ବିନ୍, ଏସବୁର ମଞ୍ଜି ପ୍ରସ୍ତୁତ କରାଯାଇ ତାକୁ ଅମଳ କରାଯାଏ ଫିଲ୍ଡରୁ। ସିଡ୍ ପ୍ରୋସେସିଂ ପ୍ଲାଣ୍ଟରେ ନେଇକି ତାକୁ ପ୍ୟାକିଂ କରାଯାଏ, ପ୍ରୋସେସିଂ କରାଯାଏ, ତାପରେ ତାକୁ ମେଡ଼ିସିନ୍ ଦେଇକି ଷ୍ଟୋର୍ରେ ରଖାଯାଏ। ତାପରେ ରିକ୍ୱାରମେଣ୍ଟ ଅନୁସାରେ ଆମର ଓଡ଼ିଶାର ଯେଉଁଠି ଆମର ସେଣ୍ଟର ପ୍ରୋଗ୍ରାମ ଚାଲିଛି କଲ୍ୟାଣୀର, ସେ ଜାଗାମାନଙ୍କୁ ସବୁ ଡିଷ୍ଟ୍ରିବ୍ୟୁଟ୍ କରାଯାଏ। ଗଭର୍ଣ୍ଣମେଣ୍ଟ ଫାର୍ମକୁ ବି ଯାଏ ଓ ଫାର୍ମରମାନଙ୍କୁ ବି, ତ ସେମାନେ ସେଠି ସବୁଜ ଘାସ ଉତ୍ପାଦନ କରିକି ସେମାନେ ଗାଈକୁ ଦେଲା ପରେ କ୍ଷୀର ଉତ୍ପାଦନ ବୃଦ୍ଧି ହୁଏ। ଗାଈ ଯଦି ଜଣେ ରଖବାର୍କେ ହେଲେ ତାକେ ଗାଈକେ ଘାସ ଘାସ ନହେଲେ ଗାଈ ତାମାନେ ଦାନା ଦେଇକିରି ସେ ଯେତେ ଗୁରସ୍ ବିକ ସେ ପଇସା ସବୁ ସରିଯିବା। ମୁଁ ଘାସ ଲଗାବ ମୋର ତିନି ବରଷ ହେଇଗଲାନ, ତିନି ବରଷ ଆଗରୁ ମୁଇଁ ଯେନ୍ ହିସାବରେ ଗାଈ ରଖିଦେଲେ ଘାସ ନାଇଁ ଦେଇପାରୁଥିଲି, ସେଥିଲାଗି ମୋର ଦାନା ଖର୍ଚ୍ଚା ଯେତିକି ହେଉଥିଲା ତାର ତୁ ଘାସ ଲଗାବାର ଦ୍ୱାରା ଦାନା ଖର୍ଚ୍ଚା ପୁରା ଅଧା ଅଧି କମିଯାଉଛେ। ସେଥିଲାଗି ଘାସ ନିତାନ୍ତ ଦରକାର, ଘାସ ଦେଲେ ଗାଈକେ ପ୍ରୋଟିନ୍ ଭିଟାମିନ୍ ସବୁ ପ୍ରକାର ଜିନିଷ ମିଳିପାରୁଛେ। ଆଉ ଘାସ ଆକ୍ଚୁଆଲ ସବୁଜ ଘାସ ଦେଲେ ଗାଈର ତାର ଗୋଟେ ରୋଗ ପ୍ରତିରୋଧକ ଶକ୍ତିଟା ବି ବଢ଼ୁଛେ ଘାସ ଦ୍ୱାରା, ଯେନ୍ଟାକି ବାହାରେ ଅନ୍ୟ ଜିନିଷ ଦାନାରେ ନା ଆସେ କି ପୁଆଲରେ ନା ଆସେ। ସେଥିଲାଗି ମୁଁ ଦୁଇ ଏକର ଘାସ ଯୋଗେଇଛେଁ, ଆଉ ଏତି ଖର୍ଚ୍ଚା କିଛି ନାଇଁନ, ବହୁତ କମ୍ ଖର୍ଚ୍ଚା, କମ୍ ଖର୍ଚ୍ଚାରେ ବାର ମାସ ତାମାନେ ଆମେ ଘାସ ପାଇପାର୍ମା ଗାଈ ଲାଗି, ଯେନ୍ଟାକି ବହୁତ ଉପାଦାନ ଜିନିଷଟି ମେନ୍ ଜିନିଷ ହେଲା ଗାଈ ଲାଗି ଘାସ। ମୁଁ ଗୋଟିଏ ଡାଏରୀ ଫାର୍ମର ମାଲିକ ହେଁ, ମାଲିକ କାଣା ସବୁ ନିଜେ କାମ କରସି, 84 ବର୍ଷର ଗାଈ ଧନ୍ଦାରେ ଯେଉଁ ଗୋଟେ ଗାଈ କିଣିକିରି ବର୍ତ୍ତମାନ ମୋ ପାଖରେ 56 ଗାଈ ଛୋଟ ବଡ଼ କରି ଅଛନ୍, 56 ଗାଈ ଭିତରୁ 30 ବଡ଼ ଗାଈ ଅଛନ୍, 20 ବାଛୁରୀ ଅଛନ୍, ଆଉ 6 ଛୋଟ ଛୁଆ ଅଛନ୍, ଯେନ୍ଟାକି ଇସବୁର ଅବଦାନ ହେଉଛି କଲ୍ୟାଣୀ। କଲ୍ୟାଣୀ ଦ୍ୱାରା ହିଁ ଇସବୁ ଛୁଆମାନେ ବାହାର କରିକିରି ଛୁଆମାନେ ମାଆ ହେଇକିରି ସେମାନେ ବି ଛୁଆ ଦେଲେନ, ଆଉ ଯେନ୍ଟା ଛୁଆ ଦେଇଛନ୍ ସେମାନେ ଯେନ୍ଟାକି ଯେନ୍ ମୋର ପାଖେ 5 ଗାଈ ଅଛନ୍, ଯେନ୍ଟାକି 30 ଉପରେ ବି ଗୁରସ୍ ଦେଉଛନ୍, ଆଉ ସବୁଥିରୁ କମ୍ ଗୁରସ୍ ବେଲେ 15 କେନ୍ସିଟା କମ୍ ଗୁରସ୍ ନାଇଁ, 15 ବେଶୀ ଗୁରସ୍ ଦେଉଛନ୍। ଆଉ ଏଛିନ୍କା ମୋର ମାତ୍ର 9 ଗାଈ ଧୁଆ ଅଛନ୍, ଯେନ୍ଟାକି 9 ଗାଈରୁ ମୁଇଁ 170-180 ଗୁରସ୍ ପାଉଛେଁ, ଆଉ 170-180 ଗୁରସ୍ ପାଇକିରି ମୋର ଟୋଟାଲ ଫାର୍ମ ମେଣ୍ଟେନାନ୍ସ କରିକିରି ମୋର କୁଟୁମ୍ବୀ ସେଠି ମେଣ୍ଟେନାନ୍ସ କରୁଛେଁ। ଆଉ ଏଥିର୍ଲାଗି ମୁଇଁ କଲ୍ୟାଣୀକେ ବହୁତ ବହୁତ ଧନ୍ୟବାଦ ଦେଉଛେ। ବାଇଫ୍ କଲ୍ୟାଣୀ କାର୍ଯ୍ୟକ୍ରମ ମଧ୍ୟରେ ଉତ୍ତମ ପ୍ରଜାତିର ଦୁଧିଆଳି ଗାଈଙ୍କ ସଂଖ୍ୟା ବୃଦ୍ଧିକୁ ପ୍ରାଧାନ୍ୟ ଦେବା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ସହଯୋଗକୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି, ଯାହାଫଳରେ ପ୍ରତ୍ୟେକ ଚାଷୀ ଗୋପାଳନରୁ ଅଧିକରୁ ଅଧିକ ଲାଭବାନ ହୋଇପାରୁଛନ୍ତି। ଆଜି ବାଇଫ୍ କଲ୍ୟାଣୀ କାର୍ଯ୍ୟକ୍ରମର ସଫଳତା ରାଜ୍ୟର 10 ଜିଲ୍ଲାର 40 ବ୍ଲକରେ ଥିବା 414 ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସମୁଦାୟ 1920 ଗ୍ରାମରେ ରହୁଥିବା 49,000 ପରିବାରରେ ଦେଖିବାକୁ ମିଳୁଛି। ପ୍ରତ୍ୟେକ ପରିବାର ଆବଶ୍ୟକତା ମୁତାବକ କ୍ଷୀର ଖାଇବାକୁ ପାଇବା ସହ ବଳକା ଦୁଗ୍ଧ ବିକ୍ରି କରି ବେଶ୍ ଆର୍ଥିକ ଲାଭ ପାଉଛନ୍ତି। ଏହାଦ୍ୱାରା ପ୍ରତ୍ୟେକ ପରିବାରର ଆର୍ଥିକ ସ୍ଥିତି ଅଧିକ ଦୃଢ଼ୀଭୂତ ହୋଇପାରିଛି। ତେଣୁ ବାଇଫ୍ କଲ୍ୟାଣୀ କାର୍ଯ୍ୟକ୍ରମ ଅନ୍ତର୍ଗତ ଅଞ୍ଚଳରେ ମାତ୍ର 7 ଭିତରେ ସମନ୍ୱିତ ଗୋପାଳନର ସଫଳତା ଲୋକଙ୍କ ଜୀବନର ଏକ ବିଜୟ ଗାଥାରେ ପରିଣତ ହୋଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।